ପ୍ରଶାସନିକ ସେବାର ଅବହେଳା ହେଉ ବା ସେଥିରେ କାର୍ଯ୍ୟରତ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ହେଉ, ସେଥିରେ ବଳି ପଡ଼ିଛନ୍ତି ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଡିହପଢାଳ ଗ୍ରାମ ପଞ୍ଚାୟତର ବିଭିନ୍ନ ଭତ୍ତା ପାଇବା ପାଇଁ ଯୋଗ୍ୟ ବୟୋଜ୍ୟେଷ୍ଠ ହିତାଧିକାରୀ। ଆମେ କହିବାକୁ ଯାଉଛୁ ଭଞ୍ଜନଗର ସହର ଅଞ୍ଚଳର ଡିହପଟାଳ ଗ୍ରାମ ପଞ୍ଚାୟତର ଆଖପାଖ ଅଞ୍ଚଳର ସରକାରୀ ଭତ୍ତା ପାଇବା ପାଇଁ ଯୋଗ୍ୟ ହିତାଧିକାରୀଙ୍କ ବିଷୟରେ ଏବଂ ଏହି ପଞ୍ଚାୟତର କେତେକ ଗ୍ରାମର ପାନୀୟ ଜଳର ଉତ୍କଟ ଅଭାବ ବିଷୟରେ। ଦୀର୍ଘଦିନ ହେବ ଏହି ପଞ୍ଚାୟତର ବୃଦ୍ଧ ବୃଦ୍ଧାମାନେ ସରକାରୀ ସାହାଯ୍ୟ ନ ପାଇ କିପରି ଦୁଃଖ କଷ୍ଟରେ ଦିନ ଅତିବାହିତ କରୁଛନ୍ତି ତାହା କେବଳ ସେମାନଙ୍କଠାରୁ ଶୁଣିଲେ ହିଁ ଜାଣିପାରିବା। ଆପଣ ନାଁ କ'ଣ? ଆପଣ କୋଉ ଗାଁ? ଆପଣ ସମସ୍ୟା କ'ଣ ଅଛି? ଏଇ 75-70 ବର୍ଷ ହେଲାଣି ପେନ୍ସନ୍ ମିଳିବ ଲାଗୁ ହେବନି, ଆଉ ଖାଉଛି ଚାଉଳ ମିଳୁଛି। ଆପଣଙ୍କ ପରିଚୟ କ'ଣ? ସାର୍ ମୁଁ ଗୋବିନ୍ଦଚନ୍ଦ୍ର ପଣ୍ଡା, ତୁଳସୀପଲ୍ଲୀ ଡିଓପଡ଼ାଳ ପଞ୍ଚାୟତ ଆଉ ବଡ଼ ତୁଳସୀପଲ୍ଲୀ। ଆପଣଙ୍କ ସମସ୍ୟା କ'ଣ ଅଛି? ସମସ୍ୟା ସାର୍ ଆମର ପଞ୍ଚାୟତରେ ଏମିତି ସମସ୍ୟା, 50 ବର୍ଷ ଲୋକ ପାଉଛନ୍ତି କିନ୍ତୁ 80 ବର୍ଷ ଲୋକ ଏପର୍ଯ୍ୟନ୍ତ ପାଇନାହାନ୍ତି, 70 ବର୍ଷ ଲୋକ ପାଇନାହାନ୍ତି। ଆଉ ଗୋଟେ ସମସ୍ୟା ହେଉଛି ଜଳର ସମସ୍ୟା, ଯେଉଁଠିକି ଜଳ ପାଇଁ ଏତେ କାକୁଳି, ଏଇଟା 18 ୱାର୍ଡ଼ କି 22 ୱାର୍ଡ଼ ଅଛି ଆମର ପଞ୍ଚାୟତରେ, 2-3-4 ୱାର୍ଡ଼ରେ ଆଜ୍ଞା ପାଣିର ସୁବିଧା, ବାକି ପାଣିର ପାଇଁ ଅକଥନୀୟ ଦୁର୍ଦ୍ଦଶା ସେମାନଙ୍କର। 3 ହେଉଛି ଆଜ୍ଞା ଖାଉଟି କାର୍ଡ଼, ଖାଉଟି କାର୍ଡ଼ ଏପର୍ଯ୍ୟନ୍ତ 60% ଲୋକ ପାଇନାହାନ୍ତି, ଯେଉଁମାନେ କି ପ୍ରକୃତ ପାଇବାର ଯୋଗ୍ୟ ବ୍ୟବହୃତ ଲୋକ ସେମାନେ ପାଇପାରିବେ, ଇଏ ହେଉଛି ଆମ ବହୁତ। ସାର୍ ଆପଣଙ୍କ ପରିଚୟ କ'ଣ? ତ୍ରିନାଥ ଗୌଡ଼, ଦେହପଢାଳ, ତୁଳସୀପଲ୍ଲୀ ଗାଁ। ରାସନ କାର୍ଡ଼ ନାହିଁ କି ଭର୍ତ୍ତା ନାହିଁ କିଛି ନାହିଁ ଆଜ୍ଞା, ଆମେ ଆପ୍ଲାଏ କରୁନୁ 4-5 ଥର, ମିଳିବାକୁ ନାହିଁ କିଛି, ଆମ କଥା କିଏ ବୁଝୁନାହାନ୍ତି। ପରିଚୟ? ମୁଁ ଦେହପଢାଳ ଗ୍ରାମ ପଞ୍ଚାୟତର ସାନ ତୁଳସୀପଲ୍ଲୀ ଗ୍ରାମ 6-7 ୱାର୍ଡ଼ର ବାସିନ୍ଦା ହେଉଛି, ମୋ ନାଁ ରାଧେଶ୍ୟାମ ଜେନା। ଏଠି ପ୍ରାୟ ଲୋକଙ୍କର 3 ସମସ୍ୟା ଅଛି, ଗୋଟେ ହେଲା ପ୍ରଥମ ସମସ୍ୟା ପାନୀୟ ଜଳ, 2 ଯେଉଁ ବାର୍ଦ୍ଧକ୍ୟ ଭତ୍ତା, 3 ହେଉଛି ଆମର ରାସନ କାର୍ଡ଼। ବାର୍ଦ୍ଧକ୍ୟ ଭତ୍ତା ଏଠି 500 ଲୋକରୁ ଏବୋଭ୍ ଲୋକ ଅପେକ୍ଷାରେ ବାର୍ଦ୍ଧକ୍ୟ ଭତ୍ତା ପାଇବେ ବୋଲି, ଯାହାକୁ 80+ ହେଲାନି ସେମାନଙ୍କ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ଆହୁରି ମିଳିନି। ଆମେ ଗୁଡ଼ାଏ ଭିଡ଼ିଓ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ତଥା ଏ ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହୋଇନି। 3 ରାସନ କାର୍ଡ଼ ମଧ୍ୟ ପ୍ରାୟ 70 ଲୋକ ପାଇବା ଅପେକ୍ଷାରେ ଅଛନ୍ତି, ସେମାନେ ଯୋଗ୍ୟ ହିତାଧିକାରୀ ମଧ୍ୟ, ଏପର୍ଯ୍ୟନ୍ତ ତାଙ୍କୁ ରାସନ କାର୍ଡ଼ ମଧ୍ୟ ମିଳେନି। ଆଉ ପାନୀୟ ଜଳ ରହିଲା, 2-3 ୱାର୍ଡ଼ ଛାଡ଼ିଦେଲେ ଆମର ଯେଉଁଠୁ ପାଇପ୍ ଯାଇଛି ସାପ୍ଲାଏ ପାଣିର ପାଇପ୍ଟା, କିନ୍ତୁ ଦୁଆରକୁ ଦୁଆର ତାଙ୍କ ଯାଇନି ପାଣି, ସେ ଯେଉଁ ପାଇପ୍ଟା ଯାଇଛି ତାଙ୍କେ ନିଜେ ଖୋଳିକିରି 2-3 ୱାର୍ଡ଼ ନେଇଛନ୍ତି। ଆମ ପଞ୍ଚାୟତ ଗ୍ରାମ ପଞ୍ଚାୟତ ପଢାଳ ପଞ୍ଚାୟତର 18 ୱାର୍ଡ଼ ଅଛି, 18 ୱାର୍ଡ଼ରୁ 3 ୱାର୍ଡ଼ ଛାଡ଼ିଦେଲେ କି 4 ୱାର୍ଡ଼ ଏମିତି ହାତ ଗଣତି ଛାଡ଼ିଦେଲେ, ଆଉ କେଉଁ ୱାର୍ଡ଼ରେ ମଧ୍ୟ ପାନୀୟ ପିଇବା ପାଣିର ସୁବିଧା ନାହିଁ। ଏକା ଏ ଯେଉଁ 4 ୱାର୍ଡ଼ର ପାଇପ୍ ଯାଇଛି, ଏ ଲୋକମାନେ ବାଧ୍ୟ ହୋଇକରି ସେମାନେ ବାଧ୍ୟବାଧକତାରେ ନିଜ ପଇସା ଖର୍ଚ୍ଚ କରିକି ସେମାନେ ଘରକୁ ସବୁ ନେଲେ। ଆପଣଙ୍କ ପରିଚୟ? ରାଜେନ୍ଦ୍ର ମିଶ୍ର, ବେଣା ଗ୍ରାମ, ଗ୍ରାମ ବେଣାକୁନ୍ଦା, ଡିଏପଠାଳ ଗ୍ରାମ ଗ୍ରାମ ପଞ୍ଚାୟତ ନିବାସୀ। ଆଜ୍ଞା, ଆପଣ ପଞ୍ଚାୟତର ମୁଖ୍ୟତଃ କେଉଁ କେଉଁ ସମସ୍ୟା ଅଛି ଏ ବିଷୟରେ କାହାକୁ କହିଥିଲେ, ଆଉ ପ୍ରତିଶ୍ରୁତି କ'ଣ ମିଳିଛି ଆପଣଙ୍କୁ? ପାନୀୟ ଜଳ ସମସ୍ୟା ହେଉଛି ବେଣାକୁନ୍ଦା ଗ୍ରାମର ମୁଖ୍ୟ ସମସ୍ୟା, ଯେଉଁଟାକି ଭଞ୍ଜନଗର ସହରଠାରୁ ମାତ୍ର 3 ଦୂର, ଦୀପତଳ ଅନ୍ଧାର ଭରି କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ସମସ୍ତଙ୍କୁ ଆବେଦନ କରି ଗୁହାରି କରି ମଧ୍ୟ ଆମେମାନେ ବହୁତ ଥକିଗଲୁଣୁ, ଯେଉଁଟାକି ଆମ ପାଖରେ ନିକଟସ୍ଥ ଭଞ୍ଜନଗର ଜଳ ଭଣ୍ଡାର ପ୍ରକଳ୍ପ ଏତେ ବଡ଼ ପ୍ରକଳ୍ପ ଥାଇ ମଧ୍ୟ ଆମକୁ ପାଣି ଟୋପାଟେ ମଧ୍ୟ ମିଳୁନାହିଁ, ବଡ଼ ଦୁଃଖର କଥା। ସମସ୍ତଙ୍କୁ କହି କହି ଥକିଗଲୁଣୁ, ତେଣୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ନିବେଦନ କରୁଛୁ ଯେ ଯଥାଶୀଘ୍ର ଏହାର ସୁସମାଧାନ କଲେ ଆମେମାନେ ଆପଣଙ୍କ ପାଖରେ ଚିର ଉପକୃତ ନିବେଦନର ସହିତ ଉପକୃତ ହୋଇଥାନ୍ତୁ, ଏବଂ ଏଥି ମାଧ୍ୟମରେ ଆପଣ ପ୍ରଶାସନ ଏବଂ ପ୍ରଶାସନ ମାଧ୍ୟମରେ ଅବଗତ କରାଇ ଯଦି ଏହାର ଆସୁ ସମସ୍ୟାର ସମାଧାନ କରାଇଥାନ୍ତେ ଆମ ଗ୍ରାମରେ କିଛି ଜଳ, ଯେମିତି ଆମେ ଅନ୍ୟ ଗ୍ରାମ ପଞ୍ଚାୟତରେ ଦେଖୁ, ଅନ୍ୟ ଗ୍ରାମମାନଙ୍କରେ ଦେଖୁ, ଯେଉଁଟାକି ପ୍ରାୟ 10,000-20,000-50,000 ଲିଟର ଜଳ ହେଲା ଟ୍ୟାଙ୍କ ଯୋଗାଣ ଦିଆଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କହିକି ଥକିଗଲୁଣି ଯେ ଆମ ଗ୍ରାମରେ ମଧ୍ୟ ଜଳର ଆଦୌ ସୁବିଧା ନାହିଁ, ଏବଂ ବିଭିନ୍ନ ପ୍ରକାର ପାନୀୟ ଜଳରେ ଏତେ ଅସୁବିଧା ହେଲେ ଲୋକେ 2 କିଲୋମିଟର ରାସ୍ତା ପାଖରେ କୂଅ ନଳକୂପରେ ଯାଇକରି ନିର୍ଭର କରି ଆସୁଛନ୍ତି, ଏବଂ ପାଣି ମଧ୍ୟ ଛାଣିକିରି ଆଣିକି ପାଣି ପିଉଛନ୍ତି, ଯାହାଫଳରେ ଗାଁର ଝିଅ ବୋହୂ ମାନେ ସମସ୍ତେ ଅସୁବିଧାରେ ନାହିଁ ନଥିବା ସମ୍ମୁଖୀନ ହେଉଛନ୍ତି। ଆପଣ ପରିଚୟ କ'ଣ? ଆମର ଗାଁ ହେଉଛି ବେଣାକୁନ୍ଦା ପଞ୍ଚାୟତ, ଆମର ପାଣି ବହୁତ ଅସୁବିଧା ହେଉଛି,
ପାଣି ତ ଦେଉନାହାନ୍ତି ସେ କେତେ ଥର ବାରମ୍ବାର ଇଏ କଲେଣି ପାଣି ତ ନାହିଁ ଘାଇ ପାଖ ହେଇକିରି ଘରେ ଗାଁରେ ଆମର 380 ଅଛି କିନ୍ତୁ ପାଣି ଅସୁବିଧା ବହୁତ ହେଉଛି ପାଣି ଆମ ଗାଁରେ ତ ଦେଉନାହାନ୍ତି ପ୍ରଶାସନକୁ କେତେ ବାରମ୍ବାର ଇଏ କରିଛନ୍ତି କ'ଣ ହଁ ସେ ଆପଣ ପରିଚୟ କ'ଣ ମୋ ନାଁ ଶ୍ରୀମତୀ କର୍ପୁରୀ ସାହୁ ଢିପଳାଳ ପଞ୍ଚାୟତ ଗ୍ରାମ ବେଣାକୁଣ୍ଡ ଆପଣଙ୍କ ପଞ୍ଚାୟତର ମୁଖ୍ୟତଃ କେଉଁ କେଉଁ ସମସ୍ୟା ଅଛି ଏ ବିଷୟରେ ଆପଣ କାହାକୁ ଅବଗତ କରାଇଥିଲେ ବିଶେଷ କରି ଆମର ପାଣିର ଅସୁବିଧା ଅଛି ଆମେ ପ୍ରଶାସନକୁ ଜଣାଇଥିଲୁ ବହୁତ ବାର ଆଉ ପାଣି ପାଇଁ ଆମର କିଛି ସୁବିଧା ହୋଇପାରିନି ଆଉ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ପାଣି ଆମକୁ ସୁବିଧା ତଳ କରିବେ ଘାଇ ପାଖର ଘାଇ ତଳ ଗାଁ ହୋଇକରି ମଧ୍ୟ ପାଣି ପାଇପାରୁନୁ ଖରାଦିନ ହେଲେ ବହୁତ ସବୁ ଜାଗା ଶୁଖିଗଲାଣି ତେଣୁକରି ପ୍ରଶାସନକୁ ଅନୁରୋଧ କରୁଛୁ ଶୀଘ୍ର ଆମକୁ ପାଣି ଦିଆଯାଉ ଆଜ୍ଞା ଆପଣଙ୍କ ପରିଚୟ କ'ଣ ମୋ ନାମ ଭଗବାନ ପରିଛା ଗ୍ରାମ ତୁଳସୀପଲ୍ଲୀ ନୂଆସାହି ପୋଷ୍ଟ ଡିଓପାଳ ଭଞ୍ଜନଗର ବ୍ଲକ ଆଜ୍ଞା ଆପଣ ପଞ୍ଚାୟତର ମୁଖ୍ୟତଃ କେଉଁ କେଉଁ ସମସ୍ୟା ଅଛି ଏଥିପାଇଁ ଆପଣ କାହାକୁ ଅବଗତ କରାଇଥିଲେ ଆଜ୍ଞା ବହୁତ ଥର କୁହାହେଇଛି ଏ ପାଇପ୍ ପାଣି ସବୁ ଇଏ ଲାଇନ୍ ଦେବା ପାଇଁ ଆମର ଏ ଗାଁକୁ ବହୁତ ସମସ୍ୟା ଅଛି ଆଉ ଘାଇ ବି ପାଖରେ ଅଛି ଆଉ ଏଇଠି କୁହ ଗୋଟିଏ ଆଉ ଟ୍ୟୁବ୍ୱେଲ୍ ଗୋଟିଏ ପ୍ରାୟ ହଜାରେ ଖଣ୍ଡେ ଲୋକ ଅଛନ୍ତି ଆଜ୍ଞା ଏଇ ଟ୍ୟୁବ୍ୱେଲ୍ ଲୋକ ନିର୍ଭର କରୁଛନ୍ତି ହେଲା ସେଥିପାଇଁ ବହୁତ ଲୋକ ଅସୁବିଧା ହେଉଛନ୍ତି ପିଇବା ପାଣି ଖାଇବା ପାଣି ଖାରି ପାଣି ପଡ଼ିଯାଉଛି ଏଇ ଗୋଟେ ଟ୍ୟୁବ୍ୱେଲ୍ ଭଲ ଅଛି ଭାଙ୍ଗିକିରି କେତେବେଳେ ହେଉଛି କେତେବେଳେ ହେଉନି ଏମିତି ସବୁ କାମ ହେଉଛି ଆଜ୍ଞା ସେଥିପାଇଁ ଗାଁବାସୀ ବେଶୀ ଅସୁବିଧା ହେଉଛନ୍ତି ବର୍ତ୍ତମାନ ଏବେରୁ ଯିଏ ନୂଆ ସରପଞ୍ଚ ଅଛନ୍ତି ତାଙ୍କୁ ବି କୁହାହେଇଛି ହଁ ଆଉ ଯିଏ ସମିତି ସଭ୍ୟ ଅଛି ସେମାନଙ୍କୁ ହେଲେ କୁହାହେଇଛି ଗାଁର ସମସ୍ୟା ବହୁତ ଦୂର ଅଛି ହଁ ପାଣି ପାଇପାରୁନାହାନ୍ତି ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ହଁ ଘାଇ ପାଖରେ ଅଛି ହେଲେ ହେଲେ ବି ପାଣି ପାଇପ୍ ଲାଇନ୍ ନାହିଁ ହଁ ଗାଁର ବହୁତ ସମସ୍ୟା ରହିଛି ଆଜ୍ଞା ଲୋକ ବହୁତ ଅସୁବିଧା ହେଉଛନ୍ତି ହଁ ପାଣି ପାଇଁ ବି ବହୁତ ଅସୁବିଧା ହେଉଛନ୍ତି ଆଜ୍ଞା ଏଥିରେ ପ୍ରଶାସନିକ କ୍ଷେତ୍ରରେ କୌଣସି ନା କୌଣସିଠାରେ ଭୁଲ ନିଶ୍ଚିତ ଅଛି ତାହା ବ୍ଲକ ସ୍ତରରେ ହେଉ କିମ୍ବା ପଞ୍ଚାୟତ ସ୍ତରରେ କିନ୍ତୁ ଏବେ ଗ୍ରାମବାସୀଙ୍କ ପ୍ରଶାସନ ପାଖରେ ଗୋଟିଏ ନିବେଦନ ଯେ ଏହି ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ମିଳିବାରେ ତତ୍ପରତା ପ୍ରକାଶ କରନ୍ତୁ ଯାହାଫଳରେ ଏମାନେ ଉପକୃତ ହୋଇପାରିବେ ଅନ୍ୟପକ୍ଷରେ ଏହି ପଞ୍ଚାୟତର କେତେକ ଗ୍ରାମରେ ପାନୀୟ ଜଳର ଉତ୍କଟ ସମସ୍ୟା ଦୀର୍ଘଦିନ ହେବା ଲାଗି ରହିଛି ଏଥିପାଇଁ ଅନେକ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରିନି କେବଳ କେତୋଟି ନଳକୂପ ଓ କୂଅ ଉପରେ ସମ୍ପୂର୍ଣ୍ଣ ଭରସା କରି ଚଳୁଛନ୍ତି ଗ୍ରାମବାସୀ ତାହା ପୁଣି ଗ୍ରୀଷ୍ମ ଋତୁରେ ଶୁଖିଯାଉଛି ଏହିପରି ଭାବରେ ସେମାନେ ପାନୀୟ ଜଳର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏନେଇ ଜନସାଧାରଣ ପ୍ରଶାସନକୁ ନିବେଦନ କରି ଥକିଗଲେଣି ଏହି ସମସ୍ୟା ବିଷୟରେ ଆମେ ଗ୍ରାମବାସୀଙ୍କ ତରଫରୁ ଗ୍ରାମ ମୁଖିଆଙ୍କ ମତାମତ ନେଇଥିଲୁ ତାଙ୍କରି ମନ୍ତବ୍ୟ ଅନୁସାରେ ନିଜ ପଞ୍ଚାୟତର ପାଖାପାଖି 150 ଲୋକଙ୍କ ବାର୍ଦ୍ଧକ୍ୟ ଭତ୍ତା ଅନଲାଇନ୍ରେ ଆବେଦନ କରାଯାଇଛି ଏବଂ ପାନୀୟ ଜଳ ସମସ୍ୟା ବିଷୟରେ ବ୍ଲକ ସ୍ତରରେ ମଧ୍ୟ ଆଲୋଚନା ହୋଇଛି ଯାହାକି କମ୍ ଦିନରେ ଏହିସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ମିଳିଛି ତେଣୁ ଆପଣଙ୍କ ଢିଅପଡ଼ା ଗାଁ ପଞ୍ଚାୟତର ଜନସାଧାରଣ ଅଭିଯୋଗ କରୁଛନ୍ତି ଯେ ପାନୀୟ ଜଳର ଉତ୍କଟ ସମସ୍ୟା ଅଛି ଏହାକୁ ଆପଣ କେମିତି ସମାଧାନ କରିବେ ଆମର ଗ୍ରାମର ସବୁ ପାଣି ପାଇଁ ଅସୁବିଧା ଯେଉଁ ଯେଉଁ ଜାଗାରେ ଅଛି କହିଛନ୍ତି ମୁଁ ସେଇଟା ବ୍ଲକରେ କହିଛି ଯେ ପାଣି ତାଙ୍କେ ସମସ୍ୟା ଦୂର କରିବେ ଆମର ଭତ୍ତା ପାଇବା ପାଇଁ ଗୁଡ଼ାଏ ଲୋକ ଅଛନ୍ତି ଆମେ ଆପ୍ଲାଏ କରୁଛୁ 150 ଲୋକର ଭତ୍ତା ଦେବା ପାଇଁ ହେଲେ ବ୍ଲକ ପ୍ରଶାସନ ହଁ କରୁଛୁ ଆଜ୍ଞା ଆପଣ ଗ୍ରାମ ପଞ୍ଚାୟତର କ'ଣ କ'ଣ ସମସ୍ୟା ଅଛି କି ସମାଧାନ ଦେଖନ୍ତୁ ଆମ ପଞ୍ଚାୟତରେ ପ୍ରାୟ 8-10 ୱାର୍ଡ଼ରେ ପାଣି ସମସ୍ୟା ବହୁତ ଅସୁବିଧା ଲୋକ ଚଳୁଛନ୍ତି ଆଉ ଏ ବିଷୟରେ ଆମେ ମଧ୍ୟ ବ୍ଲକ ପ୍ରଶାସନକୁ ଜଣାଇଛୁ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଆଗାମୀ ଦିନରେ ତୁରନ୍ତ ତଦାର ପଦକ୍ଷେପ ନେଇକି ଦୁଇଶହ ପାଣି ଯୋଗାଇ ଦେବେ ବୋଲି କହିଛନ୍ତି ଆଉ ଭତ୍ତା ବର୍ତ୍ତମାନ ଆମ ପଞ୍ଚାୟତରେ ଗୁଡ଼ାଏ ଲୋକ ପାଇବାକୁ ହକଦାର ଅଛନ୍ତି ସେମାନଙ୍କ ମଧ୍ୟରୁ ଆମେ ବୃଦ୍ଧ ବା ବୃଦ୍ଧମାନଙ୍କୁ 150 ଭତ୍ତା ଖଣ୍ଡେ ଅନଲାଇନ୍ ଆପ୍ଲାଏ ହୋଇଛି ଆମେ ବ୍ଲକରେ ମଧ୍ୟ ସେ ଲୋକଙ୍କର ଆପ୍ଲାଏ ଫର୍ମ ଦେଇଛୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ତୁରନ୍ତ ପ୍ରତିକାର ତାହା ନେବେ ବୋଲି କହିଛନ୍ତି ରିପୋର୍ଟ ସକାଳ ଖବର।